ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଠକେଇ ଅଭିଯୋଗରେ ଗିରଫ ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କୀୟ ଭାଇ। ଭାରତୀୟ କ୍ରିକେଟ ଦଳର ତାରକା ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଣାଲ ପାଣ୍ଡ୍ୟା ସେମାନଙ୍କର ସମ୍ପର୍କୀୟ ଭାଇ ବୈଭବ ପାଣ୍ଡ୍ୟା କୋଟି କୋଟି ଟଙ୍କା ଠକିଛନ୍ତି। ସମ୍ପ୍ରତି ଉଭୟ ଭାଇ ଆଇପିଏଲରେ ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଅଟନ୍ତି ଏବଂ କୁଣାଲ ପାଣ୍ଡ୍ୟା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଛନ୍ତି। ବାସ୍ତବରେ ବୈଭବ ପାଣ୍ଡ୍ୟା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଣାଲ ପାଣ୍ଡ୍ୟାଙ୍କ ସହ ମିଶି ଏକ ପଲିମର ବ୍ୟବସାୟ ଆରମ୍ଭ କରିଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଣାଲ ପାଣ୍ଡ୍ୟାଙ୍କର 40% ଅଂଶଧନ ଥିଲା, ବୈଭବ ପାଣ୍ଡ୍ୟାଙ୍କ 20% ଅଂଶଧନ ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ପଲିମର କମ୍ପାନୀର ଲାଭାଂଶ ହାର୍ଦ୍ଦିକ ପାଣ୍ଡ୍ୟା, କୁଣାଲ ପାଣ୍ଡ୍ୟା ଏବଂ ବୈଭବ ପାଣ୍ଡ୍ୟାଙ୍କ ମଧ୍ୟରେ ଭାଗ କରାଯାଉଥିଲା। କିନ୍ତୁ ବୈଭବ ପାଣ୍ଡ୍ୟା ଲାଭ ପରିମାଣକୁ ଏକ ଭିନ୍ନ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଣାଲ ପାଣ୍ଡ୍ୟା ପ୍ରାୟ 4.3 କୋଟି ଟଙ୍କା କ୍ଷତି ସହିଥିଲେ। ତେବେ ଏହାପରେ ଉଭୟ ଭାଇ ଠକେଇ ହୋଇଥିବାରୁ ମୁମ୍ବାଇର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗରେ ଅଭିଯୋଗ କରିଥିଲେ। ଏହାପରେ ବୈଭବ ପାଣ୍ଡ୍ୟାଙ୍କୁ ଗିରଫ କରାଯାଇଛି।